नमस्कार ओ न्यूज को स्वागत करुची मु कृष्णा कटक जिला नेमाड़ श्री श्री अच्युतानंद पद्म वनपीठ से देवस्थान पूर्णिमा प्रशासन पक्ष 144 धारा जारी आज संध्या 6-26 तारीख सकाल पर्यंत पीठ से यह बलवत्तर रही पीठ से देवस्थान पूर्णिम प्रत वर्ष लक्षाधिक श्रद्धा भिड़ होता है तेणु प्रशासन यह भिड़ को दृष्टि रखी एठार स्थानीय तहसिलदार 144 धारा जारी कर गत वर्ष एवं चलित वर्ष महामारी कोविड जो पीठ से क्रमान्वयन प्रशासन पक्ष 144 धारा जारी होतिबारु श्रद्धालु माने प्रभु दर्शन रु विमुख एवं भक्त मन में अनेक दुख भरी जाइछि कहबे आसंता काल जो हि परनी सजोरा धारा पई एठी कोन कोन केमति करब काली महापुरुषंतर तीरधान दिवस बा देवस्नान पूर्णिमा यात्रा एठी बहुत माने जेबे ठाकुर अछन सेबे ठु माने वर्तमान एठी लक्षाधिक संख्या रे आसंती तु 2 वर्ष ला कोरोना रो जो ପରିସ୍ଥିତି ଅନୁସାରେ 144 ଧାରା ଜାରି ହେବାରୁ ଏଠି ଭକ୍ତମାନେ ଆସିପାରୁନାହାନ୍ତି ବହୁତ ଭକ୍ତମାନଙ୍କର ଆଶା ଆମେ ତାହେଲେ ଠାକୁର ମାଟିମାଡ଼ିରୁ ଦର୍ଶନ କରିବୁ କିନ୍ତୁ କୋରୋନାରେ ଏସକାଶେ 144 ଧାରା ଜାରି ହେବାରୁ ବହୁତ ଭକ୍ତମାନ ମନର ଆବେଗ ସୃଷ୍ଟି ହେଉଛି ସେଥିପାଇଁ ଏଠି ବନ୍ଦ କରାଯାଇଛି ପ୍ରଶାସନ ତରଫରୁ ସେଥିପାଇଁ ବିନା ଭକ୍ତରେ କେମିତି ସମାପନ ହେବ ନୀତିକାନ୍ତି ସୁଚାରୁ ରୂପେ ହୋଇପାରିବ ସେଥିପାଇଁ ପ୍ରଶାସନ ପୁରା ତତ୍ପର ସେବାୟତମାନଙ୍କ ପୁରା ସହଜ ସାହାଯ୍ୟ ସହଯୋଗ ରହିଛି ମାନେ କୌଣସି ନୀତିକାନ୍ତିରେ ଅସୁବିଧା ହେବ ନାହିଁ ବୋଲିକି ଆମର ଦୃଢ଼ ବିଶ୍ୱାସ କହିବେ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ଏବଂ ଠାକୁରଙ୍କର ତିରୋଧାନ ଦିବସ ଏଠି ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହୋଇଥାନ୍ତା ହେଇପାରିବନି 144 ଧାରା ଜାରି ରହିଛି ସରକାରଙ୍କର ନୀତି ନିୟମକୁ ପାଳନ କରିଛନ୍ତି ଚାରିପାଖ ମଧ୍ୟ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି କ'ଣ କହିବେ କେମିତି କ'ଣ ରହିବ କାଲିର ନୀତିକ୍ରାନ୍ତି ଏଠିକାର କାଲି ନୀତିକ୍ରାନ୍ତି ଯେଉଁଭଳି ଭାବରେ ପେପର ଫ୍ଲାସ୍ ଆମେ କରୁଛୁ ସେବାୟତମାନେ ଆପଣ ତାକୁ ଫଲୋ କରିବେ ଆଉ ତ ମୋ ପୂର୍ବରୁ ବକ୍ତା ଯାହା କହିଲେ ଯଥା ସମୟରେ ମୁଁ ବି ତା ଆଗରୁ ଆଂଶିକ ସୂଚନା ଆପଣଙ୍କୁ ଦେଇଥିଲି ଆଂଶିକ ରୂପରେ କହିଛି ତେଣୁ ସକାଳ ସ୍ନାନ ମାଧ୍ୟମ 4:30-5 ଠାରୁ ଆରମ୍ଭ ହୋଇକରି ପ୍ରଥମ ନୀତିକାନ୍ତି ଭୋଗ 5:30-6 ଭିତରେ ସବୁ ସମାପନ ହେବ ବାଇଜି ଭାଇ କୋଠ ଭୋଗ 12:00 ବେଳକୁ ଆରମ୍ଭ ହେବ ଜଗନ୍ନାଥ ମହାପ୍ରଭୁ ଆସିବେ ସ୍ନାନ ମଣ୍ଡପକୁ ସେଥିରୁ ନିର୍ଦ୍ଦେଶ ପୂଜାପାଠ ହୋଇସାରିଲା ପରେ ପତ୍ର ଫୁଲ ଖସିଲା ପରେ କୋଠ ଭୋଗ ଆରମ୍ଭ ହେବ ସନ୍ଧ୍ୟା ଭୋଗ ତାପରେ ଅଧରପଣା ମହାପ୍ରଭୁଙ୍କ ପାଖରୁ ଶ୍ରୀକ୍ଷେତ୍ରରୁ ମହାପ୍ରସାଦ ଆସିବ ପ୍ରଭୁଙ୍କୁ ଲାଗି ହେବ ଇତ୍ୟାଦି କଥା ଯେଉଁମାନେ ଆସିବେ ଆସିଲେ ତ ଏହିପରି ଅବ୍ୟବସ୍ଥା ତେଣୁ ଶୁଦ୍ଧ ସ୍ୱଚ୍ଛ ହୋଇକରି ହଁ ନିଜେ ଯଦି ପ୍ରେମୀ ହୋଇଥିବେ ପଞ୍ଚସଂଘଙ୍କ ପାଦ ଅଭୟ ପାଦ ପଦ୍ମରେ ଧ୍ୟାନ ଦେଇଥିବେ ସେଥିମଧ୍ୟରୁ ଶ୍ରେଷ୍ଠ ହେଉଛନ୍ତି ଅଚ୍ୟୁତ ଅନନ୍ତ ଯଶବନ୍ତ ବଳରାମ ତା ଭିତରୁ କାଲିର କାର୍ଯ୍ୟ ହେଉଛି ସେ ମହାପ୍ରଭୁ ଅଚ୍ୟୁତଙ୍କର ତେଣୁ ଶୁଦ୍ଧ ଚିତ୍ତରେ ଗୋଟିଏ ଅଖଣ୍ଡ ସମସ୍ତେ ଜାଳିଲେ ମୁଁ ଭାବୁଛି ବହୁତ ଭଲ ହୁଅନ୍ତା ଏବଂ ଜାଳିଲେ କିଛି ହେବ ନାହିଁ ମନ ମନ ଚୈତନ୍ୟ ଚିନ୍ତାଧାରାରେ ରହିଲେ ଆପଣଙ୍କ ବାଞ୍ଚିଲାରେ ଫଳ ନିଶ୍ଚୟ ସଫଳ ହେବ ନିଶ୍ଚୟ ସଫଳ ହେବ ନିଶ୍ଚୟ ସଫଳ ବହୁତ ଆନନ୍ଦ ହେବ ସାଲେପୁର ବିରୋଚିପ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ ଓ ନ୍ୟୁଜ୍